ତେବେ ଦର୍ଶକ ବନ୍ଧୁ ଆପଣମାନେ ତ ନିଶ୍ଚିତ ଜାଣିଥିବେ ଆପଣମାନଙ୍କର ପ୍ରିୟ ହିରୋଇନ୍ ନୀଲାଖି ପାତ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ସିରିଏଲ୍ ଯାହାର ନାଁ ରହିଛି ଗୌରୀ। ଆସନ୍ତା ରଜ ସଂକ୍ରାନ୍ତି ଠାରୁ ଏହି ସିରିଏଲଟି ତରଙ୍ଗ ଟିଭିରେ 6:30 ସମୟରେ ପ୍ରସାରିତ ହେବାକୁ ଯାଉଛି ଏବଂ ଏହା ବଦଳରେ ମଙ୍ଗଳଚରଣ ସିରିଏଲଟି ବନ୍ଦ ହେବାକୁ ଯାଉଛି। ହେଲେ ଆପଣମାନେ ଜାଣିଛନ୍ତି କି ଏହି ନୂଆ ସିରିଏଲରେ କେଉଁ କେଉଁ ଅଭିନେତା ଓ ଅଭିନେତ୍ରୀ ଅଭିନୟ କରିବାକୁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ନୀଲାଖି ପାତ୍ର ନଜର ଆସିବେ ଏବଂ ତାଙ୍କ ଅପୋଜିଟ୍ ନାୟକ ଭାବେ ନଜର ଆସିବା ପାଇଁ ଯାଉଛନ୍ତି ଆଶୁତୋଷ ତ୍ରିପାଠୀ ବା ଆଦିତ୍ୟ। କିନ୍ତୁ ତରଙ୍ଗ ଟିଭି କିନ୍ତୁ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନଥିବା ବେଳେ ଯାହା ଜଣାପଡ଼ୁଛି ଯେ ଆଦିତ୍ୟ ଏହି ସିରିଏଲରେ ମୁଖ୍ୟ ଅଭିନେତା ଭାବେ ରୋଲ୍ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କ ରଜକୁ ଟିକେ ସ୍ପେଶାଲ କରିବା ପାଇଁ ତରଙ୍ଗ ଟିଭି ଏହି ସିରିଏଲରେ ବହୁତ ନାମୀ ଦାମୀ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଚାନ୍ସ ଦେଇଛି। ତେବେ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ କିଛି ତ ଜଣାପଡ଼ିନାହିଁ। ଏହି ସିରିଏଲଟି ଆରମ୍ଭ ହେଲେ ଜଣାପଡ଼ିବ କେଉଁ ଅଭିନେତାଙ୍କୁ କେଉଁ ଓ ଅଭିନେତ୍ରୀଙ୍କୁ କେଉଁ କେଉଁ ରୋଲ୍ ମିଳିଛି। Thanks for watching our video.